ଚାନ୍ଦବାଲିର ପ୍ରକୃତିର ଭୟଙ୍କର ରୂପ ଚାନ୍ଦବାଲି ଏନ୍ଏସ୍ସି ବଡ଼ହରିପୁର ୱାର୍ଡରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼ ନଦୀ ମଧ୍ୟରୁ ଘୂର୍ଣ୍ଣିଝଡ଼ ଆରମ୍ଭ ହୋଇ ବିଶାଳ ରୂପ ଧାରଣ କରିଥିଲା ଘୂର୍ଣ୍ଣିଝଡ଼ ପ୍ରଭାବରେ ମାତ୍ର ଏକ ମିନିଟ୍ରେ ଅନେକ ଘରଦ୍ୱାର ଭାଙ୍ଗିଯିବା ସହ ଅନେକ ଗଛ ମଧ୍ୟ ଉପୁଡ଼ି ଯାଇଛି ଏଥିରେ 10ଟି ପରିବାର ପ୍ରଭାବିତ ହୋଇଥିବା ବେଳେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି ଘଟଣାସ୍ଥଳରେ ଚାନ୍ଦବାଲି ରାଜସ୍ୱ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶୀଘ୍ର କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ହଠାତ୍ କିନି ଗୋଟେ ନଈ ମଝିରୁ ପୁରା ନିଆଁ ଧୂଆଁ ଆକାରର ପାଣି ବୋଧେ ଦି ମଣିଷ ଖଣ୍ଡେ ପୁଟୁର ଉଠିଲା କୁଠାର ନୂଆ ବାଘ ହେଉଥିଲା ଆଜବେଷ୍ଟ ପକେଇଛି ସେ ଆଜବେଷ୍ଟ ସହ ଉଡ଼େଇ ନେଇଯାଇଛି ଆଉ ଏମିତି ମୋର ଯେ କି 34 ବର୍ଷ ମୋର ବୟସ ହେଲାଣି ମୁଁ କେବେ ଏମିତି ଦୁର୍ଘଟଣା ଦେଖିନଥିନି।